ମୌସୁମୀର ଶୁଭ ଆଗମନ, ମାଟିର ଭିଜିବାର ଅୟୁତ ସପନ। ଗାଁ ଦୋଳି ପୋଡ଼ ପିଠା ରଜ ପାନ, ରଜ ସଜ ପାଇଁ କୁଆଁରୀ ମନ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ରଥଯାତ୍ରାର ଭକ୍ତିଭାବ ହେଉ, ନୂଆଖାଇର ନୂଆ ଖୁସି ହେଉ କିମ୍ବା ଦୀପାବଳିର ନୂଆ ଆଲୋକ, ସେଥିମଧ୍ୟରୁ ରଜପର୍ବ ଅନ୍ୟତମ। ରଜପର୍ବ ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ଗଣପର୍ବ। ଏହି ପର୍ବ ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ପାଳନ କରାଯାଇଥାଏ। ରଜ ସାଧାରଣତଃ 4 ଦିନ ଧରି ପାଳନ ହୋଇଥାଏ। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଏହା ମୁଖ୍ୟ ଦିନ ଅଟେ। ଏହି ଦିନ ସୂର୍ଯ୍ୟ ମିଥୁନ ରାଶିକୁ ପ୍ରବେଶ କରନ୍ତି। ତୃତୀୟ ଦିନକୁ ଭୂମିଦାହ ବା ଭୂମି ଦହନ ଏବଂ ଚତୁର୍ଥ ତଥା ଅନ୍ତିମ ଦିନକୁ ବସୁମତୀ ସ୍ନାନ ଭାବରେ ପାଳନ କରାଯାଇଥାଏ। ଏହି ଦିନ ଧରିତ୍ରୀ ମାତାଙ୍କୁ ପୂଜା କରାଯାଇଥାଏ। ରଜ ଶବ୍ଦଟି ରଜସ୍ୱଳାରୁ ଆସିଛି। ଏହି ସମୟରେ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି ବୋଲି କୁହାଯାଏ। ଧରିତ୍ରୀ ମାତାଙ୍କର ସମ୍ମାନ ପାଇଁ ରଜପର୍ବ ପାଳନ କରାଯାଇଥାଏ। ଓଡ଼ିଆ ଲୋକମାନେ ପୃଥିବୀକୁ ଧରିତ୍ରୀ ମାତା ଭାବେ ପୂଜା କରନ୍ତି। କୁହାଯାଏ କି ଏହି ସମୟରେ ଧରିତ୍ରୀ ମାତା ବିଶ୍ରାମ କରନ୍ତି, ସେଥିପାଇଁ ଚାଷ କାମ କରାଯାଏ ନାହିଁ। ବର୍ଷା ଋତୁ ଆସିବା ପୂର୍ବରୁ ଏହି ପର୍ବ ପାଳନ ହୁଏ। ଏହାପରେ ଚାଷ କାମ ଆରମ୍ଭ ହୁଏ। ତେଣୁ ରଜପର୍ବ କୃଷି ଜୀବନ ସହିତ ଗଭୀର ଭାବେ ଜଡ଼ିତ। ରଜପର୍ବ ନାରୀମାନଙ୍କ ମହତ୍ତ୍ୱ ଓ ସମ୍ମାନକୁ ପ୍ରକାଶ କରେ। ଏହା ଝିଅମାନଙ୍କ ପାଇଁ ଖୁସି ଓ ଆନନ୍ଦର ପର୍ବ। ରଜପର୍ବ ଓଡ଼ିଶାର ପୁରୁଣା ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖେ। ସମସ୍ତେ ନୂଆ ପୋଷାକ ପିନ୍ଧନ୍ତି ଓ ରଜ ଗୀତ ଗାଇଥାନ୍ତି। ରଜ ପର୍ବରେ ଦୋଳି ଖେଳାଯାଏ। ଝିଅମାନେ ଦୋଳିର ଆନନ୍ଦ ନେଇଥାନ୍ତି। କଥାରେ ଅଛି, ପିଠାପଣାର ସୁଗନ୍ଧରେ ଭରିଯାଏ ଘର ଦ୍ୱାର, ରଜପର୍ବ ଆଣିଦିଏ ଅନେକ ଭଲ ପାଇବାର ଉପହାର। ଏହି ଦିନ ପ୍ରତ୍ୟେକ ଘରେ ପୋଡ଼ପିଠା ଓ ଅନ୍ୟାନ୍ୟ ପିଠା ସବୁ ତିଆରି ହୁଏ। ରଜପର୍ବର ବିଶେଷ ଖାଦ୍ୟ ହେଉଛି ପୋଡ଼ପିଠା, ମଣ୍ଡପିଠା, ଚକୁଳି ପିଠା, ଆରିସା ପିଠା, ରସଗୋଲା ଇତ୍ୟାଦି। ଧରିତ୍ରୀ ମାତା ନାରୀର ସମ୍ମାନ ଓ କୃଷି ସଂସ୍କୃତି ସହିତ ଜଡ଼ିତ ଓଡ଼ିଆଙ୍କ ଗର୍ବ ଓ ପରମ୍ପରାର ପ୍ରତୀକ। ପବିତ୍ର ରଜପର୍ବ ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ସମସ୍ତ ପରିବାରବର୍ଗଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା।